ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବେ। ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟଟି ହେଉଛି, ଆପଣ ନିଜକୁ ଛୋଟ ମନେ କରୁଛନ୍ତି କି? ଉଚ୍ଚ ସ୍ଥାନର ଅଧିକାରୀ ହେବେ କିପରି? ଆଜି ମୁଁ ଏପରି ଦୁଇ ଜଣ ସଫଳ ବ୍ୟକ୍ତିଙ୍କ କାହାଣୀ କହିବି, ଯାହାର କାହାଣୀ ଆପଣଙ୍କୁ ଉଚ୍ଚ ସ୍ଥାନର ଅଧିକାରୀ ବନେଇବ। ମୁଁ ଆଜି ଜଣେ ସଫଳ ମହିଳାଙ୍କ ବିଷୟରେ କହିବି, ଯିଏକି ପୂର୍ବତନ ଆଇଏଏସ୍ ଅଫିସର, ବର୍ତ୍ତମାନ ଭୁବନେଶ୍ୱରର ସାଂସଦ ଅଛନ୍ତି। ସେ ସବୁବେଳେ ଅପରାଜୟୀ। ତାଙ୍କ ନାଁ ବି ଅପରାଜିତା, ମିସେସ୍ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ଜୀବନର ଗୋଟିଏ ଛୋଟ କାହାଣୀ କହୁଛି। ଯେହେତୁ ସେ ଘରର ବଡ଼ ଝିଅ ଥିଲେ, ତାଙ୍କର ବାହାଘର ଜଲ୍ଦି ହେବାର ଥିଲା। ଯେତେବେଳେ ବାହାଘର କଥା ପଡ଼ିଲା, ସେ ତାଙ୍କ ମାଆଙ୍କୁ କହିଥିଲେ, "ମୋତେ 6 ମାସ ଟାଇମ୍ ଦିଅ। ମୁଁ ଯଦି କିଛି ନ କରିପାରିବି, ତେବେ ମୋ ବାହାଘର କରିଦେବେ।" ଏହି ତାଙ୍କ ପାଖରେ ଦୁଇଟି ଅପସନ୍ ଥିଲା। 6 ମାସ ଭିତରେ ଯଦି କିଛି ନ କରିପାରିଲେ ବାହାଘର ହେବ, ନହେଲେ 6 ମାସ ଭିତରେ କିଛି କରିକି ଦେଖେଇବେ। ଏହି 6 ମାସରେ ଅକ୍ଳାନ୍ତ ଉଦ୍ୟମ ପରେ ସେ ପ୍ରଶାସନିକ ବିଭାଗରେ ସ୍ଥାନ ପାଇଥିଲେ। ଏଥିରୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ତାଙ୍କ ସଫଳତାର ମୂଳ ମନ୍ତ୍ର ଥିଲା କନଫିଡେଣ୍ଟ। ତାଙ୍କ ୱାର୍କ ଉପରେ ତାଙ୍କ କନଫିଡେଣ୍ଟ ଥିଲା କି ସେ 6 ମାସ ଭିତରେ କିଛି କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ନିଜ ଉପରେ କନଫିଡେଣ୍ଟ ରଖିବେ କି ମୁଁ କିଛି କରିପାରିବି। ଆଜି ଜଣେ ସଫଳ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏକି ଧନର ରାଜା, ବିଶ୍ୱର ଧନୀ ବ୍ୟକ୍ତି ବିଲ୍ ଗେଟ୍ସ। ତାଙ୍କ ସଫଳତାର କାହାଣୀ ଶୁଣନ୍ତୁ। ତାଙ୍କୁ ଯେତେବେଳେ 18 ବର୍ଷ ହୋଇଥିଲା, ସେ ଭାବୁଥିଲେ, ମୋତେ 35 ବର୍ଷ ହେବା ବେଳକୁ ମୋ ନାଁ ବିଶ୍ୱର ଧନୀ ଲିଷ୍ଟରେ ରହିବ। ତାଙ୍କର ଏହି କନଫିଡେଣ୍ଟ ତାଙ୍କୁ 32 ବର୍ଷ ହେବା ବେଳକୁ ବିଶ୍ୱର ଏକ ନମ୍ବର ଧନୀରେ ସ୍ଥାନ ଦେଇଥିଲା। ବିଲ୍ ଗେଟ୍ସଙ୍କ ଜୀବନର ଆଉ ଗୋଟିଏ କାହାଣୀ ହେଉଛି କି ଗୋଟିଏ ହୋଟେଲକୁ ବିଲ୍ ଗେଟ୍ସଙ୍କ ଝିଅ ଯେତେବେଳେ ଯାଆନ୍ତି, ସେ 10,000 ଟଙ୍କାର ମିଲ୍ ଖାଆନ୍ତି। କିନ୍ତୁ ସେହି ହୋଟେଲକୁ ବିଲ୍ ଗେଟ୍ସ ଗଲେ 100 ଟଙ୍କାର ମିଲ୍ ଖାଆନ୍ତି। ଦିନେ ସେ ହୋଟେଲରେ ୱେଟର ବିଲ୍ ଗେଟ୍ସଙ୍କୁ ପଚାରିଲା, "ଆପଣ ତ ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି। ଆପଣଙ୍କ ଝିଅ 10,000 ଟଙ୍କାର ମିଲ୍ ଖାଉଥିଲା ବେଳେ ଆପଣ 100 ଟଙ୍କାର ମିଲ୍ ଖାଆନ୍ତି କାହିଁକି?" ଏହି ସମୟରେ ବିଲ୍ ଗେଟ୍ସ ତାଙ୍କୁ ଗୋଟିଏ ସୁନ୍ଦର ଉତ୍ତର ଦେଇଥିଲେ କି ମୋ ଝିଅ ହେଉଛି ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତିର ଝିଅ, କିନ୍ତୁ ମୁଁ ହେଉଛି ଜଣେ ଗରିବ କୃଷକର ପୁଅ। ଆଜି ଯଦି ମୁଁ ବିଶ୍ୱର ସବୁଠାରୁ ବଡ଼ ଧନୀ, ତା ସତ୍ତ୍ୱେ ବି ମୁଁ ଜଣେ ଗରିବ କୃଷକର ପୁଅ। ଆପଣଙ୍କୁ ଆଜି ଏହି କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି, ମନରେ ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ଗର୍ବ ଅହଙ୍କାର ରହିଲେ ମନ ଓଜନ ହୋଇଯାଏ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ହାଲକା ଜିନିଷ ହିଁ ଉପରକୁ ଉଠିଥାଏ, ଓଜନ ତ ସର୍ବଦା ବୁଡ଼ିଯାଏ। ତେଣୁ ମନକୁ ସବୁବେଳେ ହାଲକା ରଖନ୍ତୁ। ଅନେକ ଲୋକଙ୍କର ପତନର କାରଣ ହେଉଛି ଗର୍ବ ଅହଙ୍କାର। ଯଦି ସମାଜରେ ଉଚ୍ଚ ହେବାକୁ ଚାହୁଁଛନ୍ତି ନା, ସବୁବେଳେ ନିଜକୁ ଛୋଟ ଭାବନ୍ତୁ ଏବଂ ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଦୃଢ଼ ମନୋବଳ ରଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏତିକି ଭାବିବେ କି ମୁଁ ଏହି କାର୍ଯ୍ୟଟି ନିଶ୍ଚୟ କରିପାରିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।